ସାନ୍ତାଳ ଗାଁକୁ ବିକାଶ ଧୋକା। ସ୍ୱାଧୀନତାର 78 ବର୍ଷ ପରେ ବି ବିକାଶ ପହଞ୍ଚ ନାହିଁ ନାହିଁର ଜୀବନ ବଞ୍ଚୁଛନ୍ତି ସାନ୍ତାଳବାସୀ। ଏ ହେଉଛି କେନ୍ଦ୍ରାପଡ଼ାର ସାନ୍ତାଳ ଗାଁ। ଗାଁକୁ ଦେଖିଲେ ସ୍ପଷ୍ଟ ହେଉଛି ବିକାଶର ବାସ୍ତବତା। ପୁରା ଗାଁ ଉପରେ ନଜର ବୁଲାଇ ଆଣିଲେ ଝାଟି ମାଟିର ଚାଳ ଛପର ଘର ଛଡ଼ା କିଛି ଦେଖିବାକୁ ମିଳିବନି। ଆବାସ ଏବେ ବି ଏଠି ସ୍ୱପ୍ନ ହୋଇ ରହିଯାଇଛି। ଦିନ ମଜୁରୀ କରି ପେଟକୁ ଦାନା ସଂଗ୍ରହ କରୁଥିବା ଏହି ନିରୀହ ମଣିଷଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର। ମୂଲବାତି ନାଗି ଚଳୁଛନ୍ତି ଏବଂ ବହୁତ ଅସୁବିଧାରେ ଅଛନ୍ତି, ଆଉ ଏମାନେ ବି ବହୁତ ଦୁଃଖରେ ତ ଅଛନ୍ତି। ଆଉ ସମସ୍ତେ ଛପର ଘରେ ଅଛନ୍ତି। ହଁ, ଦେଇଥିଲେ କିଛି ଲୋକ ଘର କରୁଛନ୍ତି, କିଛି ଲୋକ ଘର କରିପାରୁନାହାନ୍ତିନି, ପିଲା ଛୁଆରେ ମାନେ ଅଭାବ ରହୁଛନ୍ତି। କିଛି ଗୋଟେ କିସ୍ତି ଆଣିଲେ ଆଉ ଗୋଟେ କିସ୍ତି ଆଣିପାରୁନାହାନ୍ତି। ସହରଠୁ ବେଶୀ ଦୂରରେ ନଥାଇ ବି ଏଠାରେ ପ୍ରଶାସନର ଆଖି କେବେ ପଡ଼ିନି। 200 ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନେ ରାସ୍ତା ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ହଁ, ପଡ଼ିପାରୁଛନ୍ତି ଅଧା ଲୋକ, ଘର ପର ଏଇ ଅଧା ଲୋକଙ୍କର ଭାଙ୍ଗି ଯାଇଛି। ଆଉ ରାସ୍ତା ବି ଠିକ ନାହିଁ, ପାଣି ପାଣି ଏମିତି ଅଭାବ ଆଉ ନାହିଁ, ଆସୁନାହାନ୍ତି, ଖାଲି ଲାଇନ ପାଇଁ ହିଁ ଆସୁଛନ୍ତି। ଗାଁରେ ରହୁଥିବା ସମସ୍ତ ପରିବାର ମଜୁରିଆ ଶ୍ରେଣୀର, ରୋଜଗାର ପାଇଁ କିଛି ସୁଯୋଗ ନଥିବାରୁ ମଜୁରୀ ଲାଗି ଚଳନ୍ତି ଅଞ୍ଚଳବାସୀ। ସେପରି ହାତ ଗଣତି କିଛି ଯୋଜନାକୁ ଛାଡ଼ିଦେଲେ ଏଠାରେ ପ୍ରାୟ ଯୋଜନା ଅପହଞ୍ଚ, ତେଣୁ ନାହିଁ ନାହିଁରେ ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ। ସାର୍, ମାନେ କିଛି ସୁବିଧା ନାହିଁ, ଘର ବି ଇନ୍ଦିରାବାସ ମିଳୁନି, ମାନେ ପାଣି ଖୋଳା ହେଇଛି, ପାଣି ବି ଆସୁନି। ତ ଟ୍ୟୁବୱେଲ୍ଠୁ ଆରମ୍ଭ କରି ଟ୍ୟୁବୱେଲ୍ ଆମ ଗାଁରେ କେତେ 3 55 ଘର ହେଲାଣି, 3 ଟ୍ୟୁବୱେଲ୍। କେନ୍ଦ୍ରାପଡ଼ା ବ୍ଲକରେ ଆମେ ଯିବା ଆସିବା କରୁଛୁ ସତ, କିନ୍ତୁ ଆମର କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରି ନାହିଁ, କିନ୍ତୁ ସେମାନେ ରାସ୍ତାରେ କୌଣସି ଆମକୁ ଇଏ ପାଇଁ ଯେ ସୁବିଧା ପାଇଁ କିଛି କରି ଦେଉନାହାନ୍ତି, କରିନାହାନ୍ତି, ଇଏ କେମିତି ସୁବିଧା ହେବ ତାଙ୍କ ପାଇଁ। କିନ୍ତୁ ତାଙ୍କ ପାଇଁ ସେ ରୋଡ଼ଟା ବି କରାଯାଏ ନାହିଁ, ଆମର ଏଠି ଯିବା ଆସିବା ପାଇଁ ହେଲାବେଳକୁ ବି ତ ପୋଲିସବାଲା ମାନେ ବହୁତ ହାପେ ଆସିକି ଜଙ୍ଗଲ। 25 ବର୍ଷର ପୂର୍ବ ସରକାରରେ ସାନ୍ତାଳ ଗାଁକୁ ଅଣଦେଖା, ପ୍ରତିଶ୍ରୁତି ନାଁରେ ଏଠାକାର ଲୋକଙ୍କୁ ମିଳିଛି କେବଳ ପ୍ରତାରଣା। ଏଥର ସରକାର ବଦଳିଛି, ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।